श्री श्री दयाल ठाकुरଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଆଜିର ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀକୁ ଜୟ ଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ଜୟ ଗୁରୁ। ପୁରୁଷର ଅହମ୍ କଥା କହି ଆଚାର୍ଯ୍ୟ ଦେବ କହୁଛନ୍ତି, ପୁରୁଷ ସବୁବେଳେ ତା ଅହମ୍ରେ ନିବିଡ଼ ଥାଏ। ସେ ନିଜ କଥା କହି କହୁଛନ୍ତି, ମୋର 25 ବର୍ଷ ବିବାହ ଭିତରେ ମୋ ସ୍ତ୍ରୀଙ୍କ ସହ କେବେ ଝଗଡ଼ା ହେଇନି। କାରଣ ସେ ଯେତେବେଳେ ଯାହା କୁହନ୍ତି ମୁଁ ସେ ସମୟରେ ହସି ହଁ କରିଦିଏ। ପରବର୍ତ୍ତୀ ସମୟରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ସେତେବେଳେ ହଁ କରିଦିଏ। ଯେତେବେଳେ ରାମାୟଣରେ ରାମ ଆଉ ରାବଣ ଭିତରେ ଯୁଦ୍ଧ ଚାଲିଥିଲା, ରାମ ବିଜୟ ହୋଇଥିଲେ ଆଉ ରାବଣ ପରାଜୟ ହୋଇଥିଲେ। ଏହି ପ୍ରସଙ୍ଗରେ ବହୁତ କିଛି କୁହାଯାଇଛି। କିନ୍ତୁ ମୋର ମନେ ହୁଏ ଯେତେବେଳେ ହନୁମାନ ରାବଣଙ୍କୁ ବୁଝେଇବାକୁ ଯାଇଥିଲା, ସେତେବେଳେ ରାବଣ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇଥିଲେ। ହନୁମାନଙ୍କୁ ପୋଡ଼ିବା ପାଇଁ ସେ ଟିକେ ନିଆଁ ପୁରା ଲଙ୍କା ପୋଡ଼ିଦେଲା। ଏସବୁ ହେଇଥିଲା ରାବଣର ଅହମ୍ ପାଇଁ। ସେ ଯଦି ସେ ସବୁ ସମାଧାନ କରି ଦେଇଥାନ୍ତେ, ଏସବୁ ନଷ୍ଟ ହୋଇନଥାନ୍ତା। ସେ କଥା ଭିତର ଦେଇ ପୁଣି କହୁଛନ୍ତି, ମୋତେ ଏଇ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ବହୁତ ଥର ମା ମାନେ ପଚାରିଛନ୍ତି, ଦାଦା ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି? ଦାଦା ସେଠାରେ କହିଥିଲେ, ମୋତେ ସାରୁ ଖାଇବାକୁ ପସନ୍ଦ ନାହିଁ, କିନ୍ତୁ ମୋ ସ୍ତ୍ରୀକୁ ସାରୁ ବହୁତ ପସନ୍ଦ। ମୋ ସ୍ତ୍ରୀ ଯଦି ଭଲ ପାଇବାର ସହ ସାରୁ ରାନ୍ଧିକି ଦେବେ, ମୁଁ ନିହାତି ଖାଇବି। ପୁଣି କହୁଛନ୍ତି, ମୋ ବାବା କୁହନ୍ତି ସାରୁ ଦୁନିଆରେ ଦୁଇଟି ଲୋକଙ୍କୁ ପସନ୍ଦ, ଗୋଟେ ହେଲେ ମା ମାନଙ୍କୁ ଆଉ ଘୁଷୁରୀ ମାନଙ୍କୁ। ଏହା କହି କୌତୂହଳରେ ପରିବେଶ ଗଢ଼ି ତୋଳିଥିଲେ। ଏହି କୌତୂହଳ ଭିତର ଦେଇ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ। ଏହି ଅହମ୍ ଇଗୋକୁ ବାହ୍ୟ ସର୍ଫେସ୍ କରିଦେବାର କାପାସିଟି ଗୋଟେ ମଣିଷ ଭିତରେ ହିଁ ଅଛି। ଏହି ଅହଙ୍କାରଟା ହେଉଛି ଗୋଟିଏ ନିଆଁ ସଦୃଶ୍ୟ। ସେ ପୁରୁଷର ଅହଙ୍କାର ହେଉ କି ନାରୀର ଅହଙ୍କାର ହେଉ, ଏହି ନିଆଁ ସମଗ୍ର ଜଗତକୁ ଜାଳି ପୋଡ଼ି ଛାରଖାର କରିଦେବ। ଏହି ନିଆଁଟା ଉଠୁ ହିଁ ଲିଭେଇ ଦେବା ଉଚିତ। ଆଚାର୍ଯ୍ୟ ଦେବ କହୁଛନ୍ତି, ମୋତେ ରୋଷେଇ ଆସୁନଥିଲା, ମୁଁ ରୋଷେଇ କରିବା ଶିଖିଲି। ଆଉ ବହୁତ ଜଣଙ୍କୁ ରୋଷେଇ କରି ଖାଇବାକୁ ବି ଦେଇଛି। ମୋତେ ଗୀତ ଗାଇବା ବି ଆସୁନଥିଲା, କିନ୍ତୁ ମୋ ସ୍ତ୍ରୀକୁ ଗୀତ ଗାଇବା ବହୁତ ପସନ୍ଦ, ସେଥିପାଇଁ ମୁଁ ଗୀତ ଗାଇବା ବି ଶିଖିଲି। ଆଉ ମୋ ସ୍ତ୍ରୀଙ୍କ ପାଇଁ ଗୀତ ରେକର୍ଡ଼ କରିକି ବି ଶୁଣେଇଛି। ମାତୃଶକ୍ତି ହେଉଛି ସମ୍ମାନାସ୍ପଦ, ଏହି କଥା ସେ ବାରମ୍ବାର କହୁଥାନ୍ତି। ଆଉ ଗୋଟେ କଥା ମଧ୍ୟ ସେ କହୁଥିଲେ, କାହା ବିରୁଦ୍ଧରେ କଦାପି କହିବେ ନାହିଁ, ଖରାପ ବ୍ୟବହାର କରିବେ ନାହିଁ। ଜଣେ ଯଦି ହାତ ହଲେଇ ଗାଳି କରିପାରେ, ଯଦି ତା ଭିତରେ ଠାକୁର ଜାଗ୍ରତ ନାହାନ୍ତି। ଠାକୁରଙ୍କୁ ବହୁତ ଲୋକେ ବହୁତ କଥା କୁହନ୍ତି, କିନ୍ତୁ ଠାକୁର ତା ଭଲ ମନାସି ପ୍ରାର୍ଥନା କରନ୍ତି। ଠାକୁର ବଙ୍ଗଳା ବାହାରେ ଗୋଟେ ଲୋକ ଠାକୁରଙ୍କୁ ନୀତି ନୂଆ ଭାଷାରେ ଗାଳି ଗୁଲଜ କରେ। ଠାକୁର ସବୁଦିନ ତା କଥା ଶୁଣନ୍ତି। ଥରେ ତାକୁ ଡାକି କହୁଛନ୍ତି, ତୁ ତ ମୋତେ ସବୁଦିନ ନୂଆ ଭାଷାରେ ଗାଳି କରୁଛୁ, ତୋର ବହୁତ ଭଲ ମନେ ରହୁଛି, ତୁ ପଢ଼ାପଢ଼ି କରୁନୁ କାହିଁକି? ପରବର୍ତ୍ତୀ ସମୟରେ ସେ ବହୁତ ଭଲ ପଢ଼ିଲା ଆଉ ଚାକିରି ବି କଲା। ଶ୍ରୀ ଶ୍ରୀ ଠାକୁର ଏପରି ହିଁ ଥିଲେ। କାହାର ଦୁର୍ଗୁଣକୁ ନ ଦେଖି ତାର ସୁଗୁଣକୁ ଦେଖୁଥିଲେ ଆଉ ତାକୁ ପଏଣ୍ଟ ଆଉଟ୍ କରି ତାକୁ ଉତ୍ସାହିତ କରୁଥିଲେ। ଆଚାର୍ଯ୍ୟ ଦେବ ଠାକୁର କହୁଥିବା କଥା କିଛି କହିବାକୁ ଯାଇ କହିଲେ, ଜଣେ ପଣ୍ଡିତ ଆଉ ଶଙ୍କରାଚାର୍ଯ୍ୟ ଭିତରେ ପାଣ୍ଡିତ୍ୟର ଯୁକ୍ତି ଚାଲିଥାଏ। ସେ ପଣ୍ଡିତଙ୍କ ସ୍ତ୍ରୀ ଆସି କହୁଛନ୍ତି, ମୁଁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବି। ଶଙ୍କରାଚାର୍ଯ୍ୟ ରାଜି ହୋଇ କହିଲେ, ଆସନ୍ତୁ। ତାଙ୍କ ସ୍ତ୍ରୀ କହିଲେ, ମୁଁ କାମଶାସ୍ତ୍ର ଉପରେ ଆପଣଙ୍କ ସହ ଆଲୋଚନା କରିବାକୁ ଚାହେଁ। ସେଠି ଶଙ୍କରାଚାର୍ଯ୍ୟ କହିଲେ, ମୋତେ କିଛି ସମୟ ଦିଅନ୍ତୁ, ପରେ ଏହି ଉପରେ ଆଲୋଚନା କରିବା। କାରଣ ସେ ଥିଲେ ବାଲ ବ୍ରହ୍ମଚାରୀ। ଗୋଟେ ସ୍ତ୍ରୀ ଚାହିଁଲେ ସଭାରେ ତା ସ୍ୱାମୀ ପାଇଁ କାମ ଉପରେ ଆଲୋଚନା କରିପାରେ। ସେ କ'ଣ ଇଷ୍ଟଙ୍କ ପାଇଁ କରିପାରିବନି? ସେ ଅନ୍ତର ଦେଇ ଇଷ୍ଟଙ୍କ କଥା କହିପାରିବନି? ଏହିପରି ଉର୍ଜି ଆଲୋଚନା କରି ଦାଦା ମାତୃଶକ୍ତିକୁ ଉର୍ଜିରେ ଭରି ଦେଇଥିଲେ। ଆଚାର୍ଯ୍ୟ ଦେବ ପୁଣି ସବୁ ମାଙ୍କୁ ପଚାରିଲେ, ଆମେ ପାରିବାନି? ସବୁ ମାଙ୍କ ମୁହଁରୁ ଏକତ୍ର ହିଁ ବାହାରିଥିଲା, ହଁ ଦାଦା ଆମେ ପାରିବୁ। ମାତୃ ସମ୍ମିଳନୀ ଶେଷରେ ଆଚାର୍ଯ୍ୟ ଦେବ ଛିଡ଼ା ହୋଇ ମାତୃଶକ୍ତିକୁ ସମ୍ମାନ ଜଣାଇ ଜୟଗୁରୁ କହିଥିଲେ।
ଏହି ଥିଲା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବକ୍ତବ୍ୟ। ଏହା ଶୁଣିବା ପରେ ମୁଁ ଭାବୁଛି ସବୁ ଏହାପରେ ମୁଁ ଭାବୁଛି ସବୁ ମାତୃମଣ୍ଡଳୀକୁ ସମସ୍ତଙ୍କ ଘରେ ଘରେ ସମସ୍ତେ ଯାଇ ମା' ମାନେ ତାଙ୍କର ଘର ଭିତରେ ପଶି ତାଙ୍କୁ ଠାକୁରଙ୍କ ବିଷୟରେ କହିବା ଦରକାର, ଯାଜନ କରିବା ଦରକାର, ତାଙ୍କୁ କିଭଳି ଭାବରେ ଦୀକ୍ଷିତ କରାଇବା ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ଆସନ୍ତୁ ଆମେ ସମସ୍ତେ ଜାଗୃତ ହୋଇ ଠାକୁରଙ୍କ କର୍ମରେ ଲାଗି ପଡ଼ିବା। ଆମେ ଆଜିଠୁ ହିଁ ନିଷ୍ପତ୍ତି ନେବା, ଆଉ ଆମେ ଆଜିଠୁ ହିଁ ମନେ ମନେ ପ୍ରମିସ୍ କରିଦେବା, ଯେତେବେଳେ ଯେଉଁଠି ଆମେ ଯାହାକୁ ବି ଦେଖିବା ଠାକୁରଙ୍କ ପ୍ରତି ଆମେ ଯାଜନ କରିବା ପାଇଁ କେବେ ବି ପଛେଇବାନି। ଠାକୁରଙ୍କ ବିଷୟରେ 2 ପଦ କହିବା କେତେ ଯେ ମୂଲ୍ୟବାନ, କେତେ ଯେ ଲାଭପ୍ରଦକ। ଆଉ ତାଙ୍କ ଜୀବନ ଯେତେବେଳେ ସେମାନେ ଦୀକ୍ଷିତ ଗ୍ରହଣ ହେଲା ପରେ ତାଙ୍କ ଜୀବନ ଯେତେବେଳେ ପରିବର୍ତ୍ତନ ହୋଇଯିବ, ସେମାନେ ଆମକୁ ହିଁ ଧନ୍ୟବାଦ ଦେବେ, ସେମାନେ ଆମକୁ ହିଁ ମନେ ରଖିବେ ଯେ ସେ ମା' କହିଥିଲେ ବୋଲି ଆଜି ମୁଁ ଦୀକ୍ଷିତ ହେଲି। ଆଉ ଆଜି ମୁଁ ଦୀକ୍ଷିତ ହେବାରୁ ମୋର ପରିବାର ପରିବର୍ତ୍ତନ ହୋଇଗଲା, ସମସ୍ତଙ୍କର ମନ ଖୁସି ହୋଇଗଲା। ଆଜି ମୁଁ ଖୁସିର ଦାମ୍ପତ୍ୟ ଜୀବନ, ସୁଖମୟ ଦାମ୍ପତ୍ୟ ଜୀବନ ଭୋଗ କରୁଛି କେବଳ ସେ ଠାକୁରଙ୍କ ପାଇଁ। ଚାଲନ୍ତୁ ଆମେମାନେ ସମସ୍ତେ ଠାକୁରଙ୍କର ଦୀକ୍ଷିତ ପାଇଁ ଯାଜନ ପାଇଁ ଲାଗି ପଡ଼ିବା। ସମସ୍ତଙ୍କ ଘର ଘର ବୁଲି ସବୁଦିନ ଗୋଟେ ନା ଗୋଟେ ଦୀକ୍ଷିତ କରିବା ପାଇଁ ଲାଗି ପଡ଼ିବା। ଆଉ ମୋର ଗୋଟେ ଅନୁରୋଧ, ଯେତେବେଳେ ମାତୃ ସମ୍ମିଳନୀ ଶ୍ରାବଣ ମାସରେ ହେଉଛି, ପ୍ରତ୍ୟେକ ମା' ମାନେ ଚେଷ୍ଟା କରନ୍ତୁ ଏହି ସତ୍ସଙ୍ଗକୁ ରଖିବା ପାଇଁ। ଧନ୍ୟବାଦ। ଜୟ ଗୁରୁ।